ସ୍ୱାସ୍ଥ୍ୟ ନିଜର ହରାଇଲା ସିଏ ଅର୍ଥ ପଛରେ ଧାଇଁ, ସଞ୍ଚୟତକ ହରାଇଲା ପୁଣି ସ୍ୱାସ୍ଥ୍ୟ ପାଇବା ପାଇଁ। ଏ ଲେଖକ କେବେ କେଉଁଠାରେ ଏ ମାମୁଲି ପଦ୍ୟଟିକୁ ଶୁଣିଥିଲା ଓ ସ୍ମୃତିର ଅଜାଣତାରେ ସାଇତି ରଖିଥିଲା, ସେ କଥା ତାର ମନେ ନାହିଁ। ମନେ ପଡ଼ିଗଲା 2 ଦିନ ତଳେ, ସତେ ଯେମିତି ଅହେତୁକି ଭାବେ। କିନ୍ତୁ ଅହେତିକ କିଛି ହୁଏ କି? ପରେ ପରେ ମନରେ ଜାଗରିକ ହେଲା ଏ ପ୍ରଶ୍ନ। ହେତୁଟି ନିର୍ଣ୍ଣିତ ହେବାକୁ ବିଶେଷ ସମୟ ଲାଗିଲା ନାହିଁ। କିୟତ୍କ୍ଷଣ ପୂର୍ବରୁ 3 ଜଣ ଯୁବକ ଏ ଲେଖକ ସହ ପ୍ରାୟ ଘଣ୍ଟାଟିଏ ବିତାଇ ବିଦାୟ ନେଇଥିଲେ। ତିନିଏ ସୁଶିକ୍ଷିତ, ବୁଦ୍ଧିମାନ ତଥା ଆଚରଣ ଏବଂ କଥାବାର୍ତ୍ତାରେ ସୁଶୀଳ। ସେମାନେ ବାଙ୍ଗାଲୁରୁରେ ବ୍ୟବସ୍ଥିତ। ଜଣେ ବଙ୍ଗୀୟ, ଦ୍ୱିତୀୟ ଜଣକ ମହାରାଷ୍ଟ୍ରୀୟ ଏବଂ ତୃତୀୟଟି ମାଲୟାଲୀ। ଭିନ୍ନ ଭିନ୍ନ ପ୍ରତିଷ୍ଠାନରେ କାମ କରନ୍ତି, ରହନ୍ତି କିନ୍ତୁ ଏକତ୍ର। ବୟସ ହାରାହାରି 25। ଆସିବାର ଉଦ୍ଦେଶ୍ୟ ସୌଜନ୍ୟ ସାକ୍ଷୀ। ପ୍ରସଙ୍ଗକ୍ରମେ ବୁଝିଲି ସେମାନେ ପ୍ରତ୍ୟେକ ମାସକୁ ପ୍ରାୟ 1.5 ଲକ୍ଷ ମୁଦ୍ରା ଉପାର୍ଜନ କରୁଛନ୍ତି। ଆହୁରି ଅଧିକ ପାଇବାରେ ସେମାନେ ଆଶାୟୀ। ସେ ଦୃଷ୍ଟିରୁ ସେମାନେ ତୃପ୍ତ ବୋଲି ମନେ ହେଲା। କିନ୍ତୁ କାହିଁକି କେଜାଣି ଗୋଟାଏ ପ୍ରକାର ଅତୃପ୍ତି, ଗୋଟିଏ ପ୍ରକାର ଅନୁଚ୍ଚାରିତ ପ୍ରଶ୍ନ, ଗୋଟାଏ ପ୍ରକାର ବିଷଣ୍ଣତା ମଧ୍ୟ ଛାୟା ଭଳି ସେମାନଙ୍କୁ ଅନୁସରଣ କରି ଆସିଥାଏ ବୋଲି ମୋର ଧାରଣା ହେଲା। ସାହିତ୍ୟ ଏବଂ ଦର୍ଶନ ଭିତ୍ତିକ ଯୋଡ଼ିଏ 3ଟି ପ୍ରଶ୍ନ ପରେ ଜଣେ କହି ପକାଇଲା, ବଡ଼ ଭଲ ଲାଗୁଛି ଏସବୁ ଆଲୋଚନା, କିନ୍ତୁ କିଛି ଭଲ ବହି ପଢ଼ିବାକୁ, ଚିନ୍ତା କରିବାକୁ ସୁଯୋଗ କାହିଁ? ବୁଝିଲି ସେମାନଙ୍କୁ ସକାଳୁ ସକାଳୁ ନିଜ ନିଜ ପ୍ରତିଷ୍ଠାନକୁ ବାହାରି ଯିବାକୁ ପଡ଼େ। ଗାଡ଼ିକୁ ଅପେକ୍ଷା କରିବାରେ ତଥା ଯାତାୟାତରେ କାହାର ଦୈନନ୍ଦିନ 2 ଘଣ୍ଟା ସମୟ ଯାଏ ତ କାହାର 4 ଘଣ୍ଟା ପର୍ଯ୍ୟନ୍ତ। କାମର ଚାପ ବେଶ୍ ଓଜନୀୟ। ଛୁଟି ସାମାନ୍ୟ। 2 ଜଣ ସଦ୍ୟ ବିବାହିତ, କିନ୍ତୁ ସ୍ତ୍ରୀମାନଙ୍କୁ ଆଣୁନାହାନ୍ତି। ଜଣକର କାରଣ, ସ୍ତ୍ରୀ ବିଶେଷ ଶିକ୍ଷା ଲାଭ କରିନାହିଁ। ସାରା ଦିନ ଏକୁଟିଆ କରିବ କ'ଣ, ବରଂ ବାପା ମା ପାଖରେ ଥାଉ। ଦ୍ୱିତୀୟ ଯୁବକଙ୍କ ସ୍ତ୍ରୀ ତାଙ୍କରି ଭଳି କମ୍ପ୍ୟୁଟରବିତ୍, କିନ୍ତୁ ସେ ମୁମ୍ବାଇରେ କର୍ମରତା। ଏଠାକୁ ଆସିବା ଭଳି କର୍ମ ଖାଲି ସୁଯୋଗ ମିଳୁନାହିଁ କି ଯୁବକଟିକୁ ମୁମ୍ବାଇରେ ଉପଯୁକ୍ତ କର୍ମ ମିଳୁନାହିଁ। ହଠାତ୍ ଜଣେ ବ୍ୟକ୍ତ କଲେ, ସବୁବେଳେ ଆଶା କରୁଥାଏ ରବିବାର ଦିନ ଶାନ୍ତିରେ କିଛି ପଢ଼ିବାର ସୁଯୋଗ ପାଇବି, କିନ୍ତୁ କ'ଣ କେଜାଣି ଯାହା ପଢ଼ିଲେ ମଧ୍ୟ ଭଲ ଲାଗେ ନାହିଁ। ସିନେମାଟିଏ ହୁଏତ ଉପଭୋଗ କରେ, କିନ୍ତୁ ତାପରେ କାହିଁକି କେଜାଣି ଅବସାଦ ଲାଗେ, ବିଷାଦ ମଧ୍ୟ ଲାଗେ। ଅନ୍ୟ 2 ଜଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଣାଇଲେ ସେମାନଙ୍କର ଅବସ୍ଥା ମଧ୍ୟ ଅନୁରୂପ। ପରୋକ୍ଷରେ ବୁଝିନେଲି ସେମାନେ ଯାହା ପଢ଼ନ୍ତି ତାହା ମାମୁଲି ଉପନ୍ୟାସ। ସଚରାଚର ଜନପ୍ରିୟ ସିନେମାଟିଏ ମାନେ ଦେଖନ୍ତି। ଅଳ୍ପ ସମୟ ଭିତରେ ଏ ଲେଖକ କିଭଳି ଭାବରେ ବା ବୁଝାଇଥାନ୍ତା ମାମୁଲି ଉପନ୍ୟାସ ବା ମାମୁଲି ସିନେମା ଆମ ଚିତ୍ତକୁ ବିଶ୍ରାମ ଦେଇପାରେ ନା, ତାଙ୍କୁ ସାନ୍ତ୍ୱନା ଦେଇପାରେ ନା, ତାକୁ ତୃପ୍ତି ଦେଇପାରେ ନା। ସଂକ୍ଷେପରେ ମାନସିକ ବିଶ୍ରାମ, ସାନ୍ତ୍ୱନା ଏବଂ ତୃପ୍ତିର ଏକମାତ୍ର ଉପାୟ। ସଚରାଚର ଯେଉଁ ସ୍ତରରେ ଆମେ ଚିନ୍ତା ଭାବନା କରିଥାଉ, ଆକର୍ଷଣ ବିକର୍ଷଣ, ଉତ୍କଣ୍ଠା ଉଦ୍ବେଗ, ଆଶା ନିରାଶା, ଈର୍ଷା ପ୍ରଶଂସା ଇତ୍ୟାଦିର ଆଲୋଚନାରେ ଆମ ମନ ଭରପୁର ହୋଇ ରହିଥାଏ, ସେ ସ୍ତରରୁ ନିଜକୁ ଅଲଗା କରି ନେଇ ଟିକିଏ ଉପର ଚେତନାକୁ ଉଠିଯାଇ ସେଠାରେ କିଛି ସମୟ ରହିବା। ଏହା କରାଯାଇପାରେ 2ଟି ମାଧ୍ୟମରେ। 1. ମହତ୍ତର ସାହିତ୍ୟ ଅଧ୍ୟୟନ ଦ୍ୱାରା, ଅଥବା ମନର ଅନବରତ କୋଳାହଳକୁ ମଧ୍ୟେ ମଧ୍ୟେ ମିନିଟିଏ 2 ମିନିଟିଏ ପାଇଁ ନୀରବ କରିଦେଇ ପାରିବା ଦ୍ୱାରା। ଏ 2ଟି ପନ୍ଥାର ଉଲ୍ଲେଖ କରିବାକୁ ଏ ଲେଖକ ସାହସ କରୁଛି, କାରଣ ସାଧାରଣ ବୁଦ୍ଧି ବିବେକ ଜ୍ଞାନ ସମ୍ପନ୍ନ ଯେକୌଣସି ଯୁବକ ଟିକିଏ ଚେଷ୍ଟା କଲେ ଏହା କରିପାରିବ। ଧ୍ୟାନ କଥା ଅଲଗା, ଶ୍ରୀଶୃଙ୍ଖଳାର ଅବତାରଣା କରୁନାହିଁ। 2 ଘଣ୍ଟାରୁ 4 ଘଣ୍ଟା କାଳ ଯାତାୟାତ ସମୟକୁ ଜଣେ ସୁସାହିତ୍ୟ ପଠନରେ ନିଶ୍ଚିତ ଭାବରେ ବ୍ୟୟ କରିପାରିବ। ପ୍ରୟୋଜନ ସେ ଦିଗରେ ନିଜକୁ ପ୍ରସ୍ତୁତ କରିବା। ଯେଉଁ ମହତ୍ ସାହିତ୍ୟ ଆମକୁ ପ୍ରକୃତ ମାନସିକ ବିଶ୍ରାମ ଦେଇପାରିବ, ତାହାର ଲେଖକ ମହତ୍ତର ଚେତନା ସମ୍ପନ୍ନ ବ୍ୟକ୍ତି ହୋଇଥିବା ଆବଶ୍ୟକ। ପଢ଼ନ୍ତୁ ଶ୍ରୀରାମକୃଷ୍ଣ ପରମହଂସଙ୍କ ଅନବଦ୍ୟ ରଚନାମୃତ,
ପଢ଼ନ୍ତୁ ଶ୍ରୀମାଙ୍କର ବାଣୀ ସକଳ। ସେ ସବୁ ଆମ ଚେତନା ନିମନ୍ତେ ଟନିକ୍। କର୍ମରତ ଯୁବକମାନଙ୍କର ଅବସନ୍ନତା ବୋଧର ମୌଳିକ କାରଣ ହେଲା ଏକ ଅବଚେତନ ପ୍ରଶ୍ନ, ଯାହା ପ୍ରତ୍ୟେକ ସଚେତନ ଯୁବକ ଭିତରେ ଥିବା ଅନିବାର୍ଯ୍ୟ। କ'ଣ ମୋର ଜୀବନର ଆଭିମୁଖ୍ୟ? ମାମୁଲି କର୍ମରେ, ଚାକିରି, ବ୍ୟବସାୟ ଇତ୍ୟାଦିରେ ଲିପ୍ତ ରହି ମଧ୍ୟ ଆମେ ଆମ ଜୀବନର ପ୍ରକୃତ ଆଭିମୁଖ୍ୟ ଦିଗରେ ଅଗ୍ରସର ହୋଇପାରିବା, ନୀରବରେ ଆପଣା ଭିତରେ ସମାହିତ ରହି। ଆପଣ ଯେଉଁ ଉପନ୍ୟାସ ପଢ଼ନ୍ତୁ, ଚାଞ୍ଚଲ୍ୟକର ହେଉ, ରୋମାଞ୍ଚକର ହେଉ ବା ରୋମାଣ୍ଟିକ ହେଉ, ସେସବୁ ଆପଣଙ୍କର ଚେତନାର ତୃପ୍ତି ସାଧନା କରିପାରିବ ନାହିଁ। ଖାଲି ଆପଣଙ୍କୁ କିଛି କିଛି ସମୟ ନିମନ୍ତେ ଆସକ୍ତ କରି ରଖିବ। ଚେତନାର ତୃପ୍ତି ସାଧନ କଲା ଭଳି ଗଳ୍ପ, ଉପନ୍ୟାସ ଅଛି, ସେସବୁ ସଂଖ୍ୟା ବିରଳ। ମଧ୍ୟେ ମଧ୍ୟେ ମିନିଟିଏ 2 ମିନିଟ୍ ନିମନ୍ତେ ମନର କୋଳାହଳକୁ ସ୍ତବ୍ଧ କରିବା କଥା। ତାହା ଅଭ୍ୟାସ କଲେ ସମ୍ଭବପର ହେବ। ଆପଣ କମ୍ପ୍ୟୁଟର ସାମ୍ନାରେ ବସିଥାନ୍ତୁ, କାର୍ ବା ବସ୍ରେ ଥାନ୍ତୁ, ଯେକୌଣସି ପରିବେଶରେ ନୀରବତାର ଅଭ୍ୟାସ କରିପାରିବେ। ସ୍ନାୟୁଗତ ଶାନ୍ତି ପାଇଁ ଏହା ଏକ ବିଶେଷ ଏବଂ ନିର୍ଭରଯୋଗ୍ୟ ପନ୍ଥା। ପରୀକ୍ଷା କରି ଦେଖନ୍ତୁ। ଆଧ୍ୟାତ୍ମିକ ଜ୍ଞାନସମ୍ପନ୍ନ ମନସ୍ତତ୍ତ୍ୱବିଦମାନେ ଆମକୁ ଏହି ମାର୍ଗ ଦେଖାଉଛନ୍ତି।